ଆରେ ଭୂତ ବାବା ଯେଉଁ କହୁଛି, ବିପିନି କହୁଛି, ମୁଁ 40 ଲକ୍ଷ ଭୂତ ରଖିଛି। ତାକୁ ଥରେ ମୁଁ ଆହ୍ୱାନ କରିଥିଲି, ଏରେ ବିପିନା, ଯଦି 40 ଲକ୍ଷ ଭୂତ ରଖିଛୁ, ଦୁଇ ଚାରିଟା ଲୋକ ପଠାଇଲୁ ଜୟଦେବ ଭବନକୁ, ଦୁଇ ଚାରିଟା ଭୂତ, ମୁଁ ଟିକେ ତାଙ୍କ ସାଙ୍ଗରେ ଖେଳନ୍ତି। ପଠେଇ ପାଇଲାନି, ଖାଲି ବଡ଼ ବଡ଼ ବାସ୍ପଟି କଥା କହୁଛି। ଆଉ ଯେଉଁଠି ସୁନ୍ଦରୀ ମାଇକିଣା ଦେଖୁଛି, ତାଙ୍କୁ ପ୍ରଲୋଭନ ଦେଖେଇ ତମର ଅମକ ହେଇଛି, ସମକ ହେଇଛି, ତମର ସବୁ ରୋଗ ବୈରାଗ ଭଲ କରିଦେବି, 5000 10,000 ଦିଅ କହି ତାଙ୍କଠୁ ଟଙ୍କା ମାଗୁଛି। ଯଦି ମୌକା ପାଉଛି, ସୁନ୍ଦରୀ ମହିଳାମାନଙ୍କୁ ଏମିତି ପ୍ରଭାବିତ କରିଦେଉଛି ଯେ ତମ ସ୍ୱାମୀ ଆଗାମୀ ଦିନରେ କାଲି ସକାଳେ ବାଣୀବିହାର ଛକରେ, ଆଚାର୍ଯ୍ୟବିହାର ଛକରେ ଗାଡ଼ି ଧକ୍କା ହେଇ ମରିଯିବେ, ତମେ ପୂଜା କର। ଆଉ ତମେ ପୂଜା କଲାବେଳେ ଦେହରେ ଖଣ୍ଡେ କପଡ଼ା ରଖିବନି, ସ୍ୱତନ୍ତ୍ର ଉଲଗ୍ନ ହେଇକିରି ବସିବ, ପୂଜା ହେବ, ତାହେଲେ ତମ ସ୍ୱାମୀ ମରିବନି। ଏଇଭଳି କଥା କହି ବିପିନା ବହେ ମହିଳାଙ୍କର ଇଜ୍ଜତ ମତ ଲୁଟି ସାରିଲେଣି, ବହେ ମହିଳାଙ୍କର ଦେହ ସାନ୍ନିଧ୍ୟ ନେଇ ସାରିଲାଣି। ତେଣୁ ବିପିନା ଭଳି ଜଣେ ଭଣ୍ଡ ଚୋର ଡକାୟତକୁ ଆଜି ଡେଟ୍ରେ ରାଜ୍ୟ ସରକାର କ'ଣ ପାଇଁ ପ୍ରୋତ୍ସାହନ ଦେଉଛନ୍ତି? ସିଏ କହୁଛି ମୁଁ ଭୂତ ସଭାପତି। ନବୀନ ବାବୁଙ୍କ ବେଳେ କହୁଥିଲା ମୁଁ ନବୀନ ପଟ୍ଟନାୟକ, ଏବେ ମୋହନ ସରକାର କହୁଛି ମୁଁ ମୋହନ ସରକାରଙ୍କ ଲୋକ, ମୁଁ 40 ଲକ୍ଷ ଭୂତ ରଖିଛି, ସେଥିପାଇଁ ତାଙ୍କୁ ପଠେଇଦେଲି, ଭୋଟ ସବୁ ଏପଟ ସେପଟ କରିଲା। ଏ ଶଳାକୁ ବାନ୍ଧୁନ କାହିଁକି? ସାର୍, ସେ ଭୂତ ଆଉ କ'ଣ ବଢ଼ୁନାହାନ୍ତି? ଏ ମୋହନ ମାଝୀ ମହୋଦୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ, ତମେ କ'ଣ ଜାଲିଆତି କରି ଭୋଟ ନେଇଛ ଏ ଭୂତକୁ ଲଗେଇକି? ସେ ବିପିନି କହୁଛି ଯେ ଯେଉଁ ଫର୍ଜରୀ ଭୋଟ କରିକି ଏପଟ ସେପଟ କରାଯାଇଛି, ମୋ ଭୂତମାନେ ସବୁ ଭୋଟ ଏପଟ ସେପଟ କଲେ, ବାକ୍ସ ଅଦଳ ବଦଳ କରିଦେଲେ, ତେଣୁ ଆଜି ବିଜେପି ସରକାର। ମୁଁ ବିଜେଡ଼ି 12ଟା MP seat ପାଉଥିବା ବେଳେ ମୁଁ ଭୂତ ପଠେଇ ତାଙ୍କ ବାକ୍ସ ବଦଳେଇ ଦେଇଛି। କାଇଁ, ବିଜେଡି ଭୂତ କେହି ନାହାନ୍ତି କି ତା ଭିତରେ? ବାକ୍ସ ବଦଳେଇ ଦେଇଛି, ତେଣୁ ଆଜି ବିଜେପି ସରକାର। ତାର ଗଡଫାଦର କିଏ ଅଛି? ନହେଲେ ତାର ଏତେ ସାହସ ନାହିଁ। ତାର ଗଡ଼ଫାଦର ହେଉଛି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ବିପିନାକୁ ସବୁ ପ୍ରକାର ସହଯୋଗ କରୁଛି। ଆଜ୍ଞା, ଭୂତ ସଭାପତି ମହିଳାମାନଙ୍କୁ ଡାକିକି ଝାଡୁଛନ୍ତି, ଫୁଙ୍କୁଛନ୍ତି, ଏ ଭୂତ ପ୍ରେତ କ'ଣ ଅଛି ସେ ଯୋଉ? ଆରେ ବାବୁ, ଦୁନିଆରେ ଭୂତ ପ୍ରେତ ବୋଲି କିଛି ନାହିଁ। ମୁଁ ଦିନେ ସତ୍ୟନଗର ମଶାଣିରେ ରାତି 10ଟା ବେଳକୁ ବସିଲି, ସକାଳ ପର୍ଯ୍ୟନ୍ତ ଗୋଟେ ଭୂତ ପାଇଲିନି। ଆଉ ଇଏ ଯେଉଁ ମହିଳାମାନଙ୍କୁ ଝାଡ଼ୁଛି, ଟିକେ ନରମ ଦେହ ପାଇଲେ ମହିଳାମାନଙ୍କ ଟିକେ ହାତ ମାରିବାକୁ ଭାରି ଖୁସି ଲାଗେ। ଏଇଟା ନାଳୁଆଟା, ରାଣ୍ଡୁଆଟା। ୟାର ତିନିଟା ନା ପାଞ୍ଚଟା ମାଇପ, ଗୋଟେ ମାଇପ ନୁହଁ। ଆଉ ତୋର ଅଖା ଗଉଣୀ ନାହିଁ, ତୁ ଭୂତ ସଭାପତି। ଆରେ ତୁ ଏଡ଼େ ବଡ଼ ବିଲ୍ଡିଂ କେଉଁଠୁ କଲୁ? କେଉଁଠୁ ପଇସା ଆଣିଲୁ? ତୋ ବାପା ସମ୍ପତ୍ତି? ଏଡ଼େ ବଡ଼ ବିଲ୍ଡିଂ କେଉଁଠୁ ଆଣିଲୁ? ତୁ ଲୋକଙ୍କୁ ଭୁଆଁ ବୁଲେଇ, ହରିଲୁଟ କରି କୋଟି କୋଟି ଟଙ୍କା ଖାଇସାରିଲାଣି। ତେଣୁ ମୋହନ ସରକାର, ଏଇଭଳି ଭୂତ ବାବା ଭଣ୍ଡୁଙ୍କୁ କାହିଁକି ରଖିଛ? ସାରଥିକି ବନ୍ଧାଗଲା ନବୀନ ସରକାର ବେଳେ। ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବା ଦରକାର ଯେ ଗୋଟେ ଚୋର ଡକାୟତକୁ ବାନ୍ଧିଲେ। କିନ୍ତୁ ତମେ ଗୋଟେ ଭୂତ ମିଛରେ ପ୍ରହସନ କରିଛି, 40 ଲକ୍ଷ ଭୂତ ରଖିଛି, ମୁଁ ବାକ୍ସ ଅଦଳ ବଦଳ କରିଦେଉଛି, ମୁଁ ବିଜେପିକି ଯଦି ଏ ସରକାରକୁ ଆଣିଛି, ମୁଁ ଆଣିଛି। ଯଦି ବିଜେପି ସରକାରକୁ ସିଏ ଆଣିଲା, ତାହେଲେ ତୁମକୁ ଓଡ଼ିଶା ଲୋକ ଚାହୁଁନଥିଲେ, ତମେ ଭୂତକୁ ଲଗେଇକି ନିର୍ବାଚନ ଜିତିଛ। ତେଣୁ ଯଦି ତୁମର ଦମ୍ ଅଛି, ମୋହନ ସରକାର, ଲ ମିନିଷ୍ଟର, ଯଥାଶୀଘ୍ର ବାନ୍ଧ। ସେ ଭୂତ ନାଁରେ ବହୁ ମହିଳାଙ୍କର ଇଜ୍ଜତ ମତ ଲୁଟି ସାରିଲାଣି, ବହୁ ମହିଳାଙ୍କର ସାନ୍ନିଧ୍ୟ ଲାଭ କଲାଣି, ମହିଳାମାନଙ୍କ ଦେହରୁ କପଡ଼ା ଖୋଲି ତାଙ୍କ ନାଇରେ ଆଙ୍ଗୁଳି ମାରୁଛି। ଏଭଳି ଗୋଟେ ଭାଡ଼ୁଆକୁ କେମିତି ତମେ ସହଯୋଗ କରୁଛ? କେମିତି ସାହାଯ୍ୟ କରୁଛ? ସେ ପୋଲିସ ବାଲା କ'ଣ କରୁଛନ୍ତି? ପୋଲିସ ବାଲା ବି ଚୁପ୍ ରହୁଛନ୍ତି। ତେଣୁ ପୋଲିସ ଯେତେ ଶୀଘ୍ର ପାରୁଛ ରେଡ଼ କର। ହାଁ, ଯେଉଁଠି ଗୋଟେ କିଏ କମ୍ପ୍ଲେନ୍ ଦେଇଦେଲା, ସେ ଗୋଟେ ସୁନ୍ଦରୀ କଳାହାଣ୍ଡିରୁ ଟୋକଳି ଯାଇଥିଲା, ତାକୁ ମାଡ଼ି ବସିଲ। ଆଉ ଇଏ ଭୂତ ବହେ ମାଇକିଣାଙ୍କ ସହିତ ତାଙ୍କ ନାଇ ଫାଇରେ ହାତ ମାରିଦେଉଛି, ତମେ ସେଇଟା ତମକୁ ଦେଖାଉନି? ତମକୁ ଲାଜ ଶରମ ନାହିଁ ପୋଲିସ ଡିପାର୍ଟମେଣ୍ଟ? ମୋହନ ସରକାର, ଯେତେ ଶୀଘ୍ର ପାରୁଛ ଭୂତକୁ ବାନ୍ଧ। ପଶ୍ଚିମ ଓଡ଼ିଶାରେ ଯୋଉ ହାଇୱା ଚାଲିକି ମରୁଛି, ଏଟା କଣ ଭୂତ ଚଲଉଛି? ଆଜ୍ଞା, ନାହିରେ ହାତ ମାରୁଛନ୍ତି, ଆପଣ କେମିତି କ'ଣ ଦେଖିଛନ୍ତି ନା ଯାଇଥିଲେ ବାବାଙ୍କ କତିରେ? ମୁଁ ଭୂତ ପାଖକୁ ଯାଇଥିଲି ଥରେ। କ'ଣ ହେଲା? ଭୂତ ଖାଲି ଝାଡ଼ି ଝୁଡ଼ି ପକାଉଛି, ତମର ଏମିତି ରୋଗ ହେଇଛି, ଅମକ ହେଇଛି। ଯଦି ମହିଳା ଗୋଟେ କିଏ ବହିଛି, ଟିକେ ଶାଢ଼ୀ ମେଲା ହେଇଯାଇଛି, ତା ବଡ଼ ନାଇ ଦେଖୁଛି, ଆଙ୍ଗୁଳି ପୁରେଇ ଦେଉଛି, ଏ ମା ତୋର କ'ଣ ଏମିତି ହେଇଛି କହି ହାତ ମାରି ଦେଉଛି। ବିପିନଟା ନୁଙ୍ଗୁଡ଼ାଟା, ଏଇଟା ଭାଡ଼ୁଆଟା। ବିଶିଷ୍ଟ ଭାଡ଼ୁଆରେ ଯଦି ଓଡ଼ିଶାରେ ଗଣାଯାଏ ତାହେଲେ ବିପିନ କୁହାଯିବ। ଆଉ ତା ସହିତ ସେ 4 ମାହାଲା କୋଠା କରିଛି, ଗୁଡ଼ାଏ ଟୋକଳି ରଖି ରାଣ୍ଡି ବେପାର ବି ସେ କରୁଛନ୍ତି ବିପିନା।